ଦେଖନ୍ତୁ, ବାଙ୍କୀ ସବଡ଼ିଭିଜନର ମହାନଦୀ ଏବଂ ହୁଳୁହୁଳା ଏବଂ ରଣନଦୀରେ ବନ୍ୟା ଆସିବା ଫଳରେ ବାଙ୍କୀ ସବଡ଼ିଭିଜନର 30 ପଞ୍ଚାୟତରେ ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଚାଷୀମାନଙ୍କର ବର୍ଷକର ଯେଉଁ ରୋଜଗାର ଆଜି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ସେମାନେ ପୁରା ଆଜି ହାଉ ତାସରେ ଅଛନ୍ତି। ଏଇ ଯେଉଁ କ୍ଷୟକ୍ଷତି ଦୀର୍ଘ 5 ଦିନରୁ ଅଧିକ କାଳ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିକି ଫସଲ ନଷ୍ଟ ହୋଇଥିଲେ ମଧ୍ୟ, ଚାଷୀମାନଙ୍କ ତରଫରୁ ଅଭିଯୋଗ ହୋଇଥିଲେ ବି ସରକାରଙ୍କର କୌଣସି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର କୌଣସି ଅଧିକାରୀ ଘଟଣାସ୍ଥଳକୁ ପରିଦର୍ଶନ କରିକି ଏହାର ଆକଳନ କରିକି କ୍ଷତିପୂରଣ ଦେବାର ବ୍ୟବସ୍ଥା କରିନାହାନ୍ତି। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 30 ପଞ୍ଚାୟତରେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ଫସଲ ହୋଇଛି, ପନିପରିବା ଫସଲ ହୋଇଛି, ଏହାର ଆକଳନ କରନ୍ତୁ, ସଠିକ୍ ଆକଳନ କରିକି ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ। ନହେଲେ ଆଗାମୀ ଦିନରେ BJP କୃଷକ ମୋର୍ଚ୍ଚା ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ମୁଣ୍ଡଳି ବ୍ୟାରେଜ୍ ବାଙ୍କୀ ଲୋକଙ୍କର ସର୍ବନାଶର କାରଣ ହୋଇଛି। ବାଙ୍କୀର ଚାଷୀମାନେ ଏଠୁ ପନିପରିବା କରିଦେଲେ କଟକ ଭୁବନେଶ୍ୱରରେ ବଜାର ବସେ। ଆଜି ଏଇ ଯେଉଁ ବନ୍ୟା ଆସିଲା, ଏ ବନ୍ୟାରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ହତାଶ ହୋଇ ତାଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ତାଙ୍କର ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ଏ ଯେଉଁ ଫସଲ ନଷ୍ଟ ହୋଇଛି, ମୋ ବିଚାରରେ ହୀରାକୁଦ ବନ୍ଧ ଛାଡ଼ୁଥିବା ପାଣି ଏବଂ ତଳେ ଏଭଳି କିଛି ବିପଦ ନଥିଲା ବେଳେ ମୁଣ୍ଡଳି ବ୍ୟାରେଜରେ ପାଣିକି ନ ଛାଡ଼ିବା ଦ୍ୱାରା, ଚେକ୍ କରିକି ଛାଡ଼ିବା ଦ୍ୱାରା ଆମେ ଉପରେ ଥିବା ମୁଣ୍ଡଳି ବ୍ୟାରେଜର ଉପରେ ଥିବା ଚାଷୀମାନେ ଆମେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମର ସେମାନେ କ୍ଷତିଗ୍ରସ୍ତ, ପାଣିଟା ଫୁଲିକି ବର୍ତ୍ତମାନ ଆମର ସମସ୍ତ ବିଲବାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାଫଳରେ ଆଜି ଚାଷୀମାନେ ଏ ଅବସ୍ଥାରେ ଅଛନ୍ତି। ଏବଂ ଏହାକୁ ଆମେ ସରକାରଙ୍କ ପାଖରେ କହୁଛୁ ଯେ ବାଙ୍କୀ ଚାଷୀମାନଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରାଯାଉ ଏ ବନ୍ୟା ସମୟରେ, ଯେଉଁଥିକି ଚାଷୀମାନେ ଏଥିରେ ତାଙ୍କର ଯେଉଁ ଖର୍ଚ୍ଚ ଚାଷବାସରେ ଯେଉଁ କରିଛନ୍ତି, ଆଟଲିଷ୍ଟ କିଛି ଅଂଶ ଭରଣା ପାଇପାରିବେ। ଏପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ନା ରେଭିନ୍ୟୁ ନା କୃଷି ବିଭାଗ କେହି ଆସିକି ଏପର୍ଯ୍ୟନ୍ତ ଚାଷୀମାନଙ୍କ ପାଖରେ ପହଞ୍ଚିଲେନି କି ଠିଆ ହେଲେନି, ଯେଉଁଥି ଆଜି ଚାଷୀମାନଙ୍କର ଇଏ ଆଉ ଗୋଟିଏ କାରଣ ହତାଶା ଭାବର। ଆମେ ତ ନିଶ୍ଚିତ ଭାବରେ ଏକୁ ଆପଣଙ୍କ ପାଖରେ କହିଲୁ, ଇଏ ସରକାରଙ୍କ ପାଖରେ ରଖିଲୁ, ସାଧାରଣ ଜନତାଙ୍କର ଯେଉଁ ଅବସ୍ଥା ଏବଂ ଚାଷୀମାନଙ୍କର ଯେଉଁ ସ୍ଥିତି, ଏ ବାବଦରେ ଯଦି କୌଣସି ପ୍ରକାରେ ସରକାରୀ ସହଯୋଗ ସାହାଯ୍ୟ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।